ଗାଁରେ ଲାଗିଛି ଭ୍ରାମ୍ୟମାଣ ଚିକିତ୍ସା ସେବା ଯୋଗାଉଥିବା ଗାଡ଼ି, ଆଉ ଗାଡ଼ି ପାଖରେ ଲୋକଙ୍କ ଲାଗିଛି ଲମ୍ବା ଲାଇନ୍। କରୋନା ମହାମାରୀ ପାଇଁ ଲୋକ ସାମାଜିକ ଦୂରତା ବଜାୟ ରଖି ମୁହଁରେ ମାସ୍କ ଲଗାଇ ଲାଇନ୍ରେ ଛିଡ଼ା ହୋଇଛନ୍ତି। ଲୋକଙ୍କୁ ମାଗଣାରେ ନମୁନା ପରୀକ୍ଷା କରାଯିବା ସହିତ ମାଗଣାରେ ଔଷଧ ଯୋଗାଇ ଦିଆଯାଉଛି। ଏ ହେଉଛି ବାସୁଦେବପୁର ବ୍ଲକର ଗୁଆଗଡ଼ିଆ ପଞ୍ଚାୟତର ଦୃଶ୍ୟ। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ଏହି ସୁବିଧା ସାଧାରଣ ଲୋକଙ୍କୁ ଦିଆଯାଇଛି। ଗାଁ ଗହଳ ଡାକ୍ତର ଭୟରେ ଯାଉନାହାନ୍ତି ଲୋକମାନେ, ଲୋକମାନେ ଯାଇ ପହଞ୍ଚିବନି ମେଡିକାଲ, କାଳେ କ'ଣ ହେଇଯିବ ଭୟରେ। ତେଣୁ ଇଏ ଯେଉଁ ସୁବିଧା ଆମେ ପାଉଛୁ, ଗାଡ଼ି ଆସି ପହଞ୍ଚିଲା, ଆଜି ଆମେ ଦେଖି ବହୁତ ଖୁସି ହେଲୁ ଏବଂ ଦେଖିଲୁ ଆମର ଭାରତ ସରକାର ପଠାଇଛନ୍ତି, ଆମର ସୀମା ମୋଦି ସାହେବ ପଠାଇଛନ୍ତି, ଆମେ ବହୁତ ଦେଖି ଖୁସି ହେଇ ମୁଁ ଗାଡ଼ିଟାକୁ ଆମେ ଡାକି ଗାଁ ଭିତରେ ବସେଇ ସାଧାରଣ ସାମାଜିକ ଦୂରତା ରଖି ମାସ୍କ ପିନ୍ଧି ସେମାନେ ଲାଇନ୍ରେ ରହିକି ଆମର ଅଫିସର ଯେଉଁ ଆସୁଛନ୍ତି ମେଡିକାଲ ଅଫିସର ମାନେ ସେମାନେ ଗାଇଡ଼ କରିକି ମେଡିସିନ ଦେବାକୁ ସେମାନେ ପ୍ରପର କରିକି ନେଉଯାଉଛନ୍ତି ଠିକ୍ ଭାବେ। ଆମେ ଏଇ ମେଡିସିନ ପାଇଁ ବହୁତ ଧନ୍ୟବାଦ ଦେଉଛୁ ମୋଦିଜୀଙ୍କୁ ଏବଂ ଆମର କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ମନ୍ତ୍ରୀ ଆମର ଧର୍ମେନ୍ଦ୍ର ସାର୍ଙ୍କୁ ବି ଆମେ ବହୁତ ଧନ୍ୟବାଦ ଦେଉ। ଯାହା ବି ଥିଲା ବନ୍ୟା ବିଷୟରେ ରୋଗର ସବୁ ଆମେ ପୀଡ଼ିତ, ପାଣି ସବୁ ଆସିକି ଲାଗି ଯାଇଥିଲା, ଘର ଦ୍ୱାର ବି ଭାଙ୍ଗି ଯାଇଥିଲା, କୌଣସି ମୁଖ୍ୟମନ୍ତ୍ରୀ ଏବେ ବୁଝିଲେନି। ଏବେ ଯେଉଁ ଆସିଛନ୍ତି ଆମର ହେଉଛି ଗୋଟେ ଗାଡ଼ି ଆସିକି ଲାଗିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧର୍ମେନ୍ଦ୍ର ପ୍ରଧାନ ଗାଡ଼ି ଗୋଟେ ପଠାଇଛନ୍ତି ଆମକୁ ଗାଁ ଗାଁକି ମେଡିସିନ ସେମାନେ ଆସିକି ଦେଇଯାଉଛନ୍ତି। ସବୁଠାରୁ ବଡ଼ କଥା ହେଲା ଏଭଳି ସମୟରେ ଲୋକମାନଙ୍କୁ ଆଉ ମେଡିକାଲ ଯିବାକୁ ପଡ଼ିବନି, ତାଙ୍କ ପାଖରେ ପହଞ୍ଚିବ ମାଗଣା ଚିକିତ୍ସା। ବାସୁଦେବପୁରରେ ଆଜିକୁ ପାଖାପାଖି 20ଟି ପଞ୍ଚାୟତରେ ବୁଲି ବୁଲି ଲୋକଙ୍କ ଚିକିତ୍ସା କରାଯାଉଛି। ଏହି ଗାଡ଼ିରେ ଜଣେ ଡାକ୍ତର, ଫାର୍ମାସିଷ୍ଟ ଓ ଜଣେ ଷ୍ଟାଫ ନର୍ସ ଅଛନ୍ତି। ଦରକାର ପଡ଼ିଲେ ରୋଗୀଙ୍କୁ ନମୁନା ପରୀକ୍ଷା କରିବା ପାଇଁ ସୁବିଧା ମଧ୍ୟ ରହିଛି। ଲୋକମାନେ କେତେ ଖୁସି ହେଉଛନ୍ତି, ସମସ୍ତେ ଲାଇନ୍ ଦେଇକି ମେଡିସିନ ବି ନେଉଛନ୍ତି। ବିଗତ ମୁଁ ଏଠୁ ଆମର ଇଏ ହେଲା କତୁରୁ 20 ବର୍ଷ ହେଲା ଆମେ ଦେଖୁଛୁ ବାସୁଦେବପୁର ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଆମ ଏରିଆର ଅଞ୍ଚଳର ଲୋକମାନେ ସିଧା ଭଦ୍ରକ କିମ୍ବା କଟକ ଉପରେ ନିର୍ଭରଶୀଳ ହେଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଜୀ ପ୍ରତ୍ୟେକ ଗାଁକୁ ଲୋକମାନେ ଏଇ ଯେଉଁ କରୋନା ମହାମାରୀରେ ଯେଉଁ ଡାକ୍ତରଖାନାକୁ ଯାଇକି ରୋଗରେ ସଂକ୍ରମିତ ହେଉଛନ୍ତି, ସେଥିପାଇଁ ପ୍ରଧାନମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିନ୍ତା କଲେ ଯେ ଗାଁ ଭିତରକୁ ଡାକ୍ତର ଯିବେ ଆଉ ମାଗଣା ମେଡିସିନ ବି ଦେବେ। ତ ସେଥିପାଇଁ ଲୋକମାନଙ୍କୁ ସୁରକ୍ଷା ଚିନ୍ତା କରି ସେମାନେ ପ୍ରତ୍ୟେକ ଗାଁକୁ ମେଡିକାଲ ଟିମ୍ ଆଉ ଡକ୍ଟର ୱିଥ୍ ନର୍ସ ଆପଣଙ୍କର ମାଗଣା ମେଡିସିନ ସବୁ ଯୋଗାଇ ଦେଉଛନ୍ତି। ଟିମ୍ରେ ଆମର ଜଣେ ଡକ୍ଟର, ଫାର୍ମାସିଷ୍ଟ ଜଣେ, ଆଉ ଷ୍ଟାଫ ନର୍ସ ଜଣେ, ଆଉ ଆମର ଡ୍ରାଇଭର। ଆମେ ପାଖାପାଖି ପଞ୍ଚାୟତରେ ବାସୁଦେବପୁର ବ୍ଲକରେ ଆମେ ପାଖାପାଖି 3 ଦିନ ହେଲାଣି ବର୍ତ୍ତମାନ କଲୁଣି। 3-4ଟି ପଞ୍ଚାୟତ, ଲୁଙ୍ଗା ପଞ୍ଚାୟତ ଯାଇଥିଲୁ, ତାପରେ ଜଗନ୍ନାଥପୁର ସେ ପଞ୍ଚାୟତ, ଆଜି ଏଇଟା ଗୁଆଗଡ଼ିଆ ପଞ୍ଚାୟତ। ଆଜି ପାଖାପାଖି ଆମର 250ରୁ ଅଧିକ ଲୋକ ଆମେ ଅଲରେଡି ଟ୍ରିଟମେଣ୍ଟ କରିସାରିଲୁଣି। ଲୋକଙ୍କୁ ସେବା ଯୋଗାଇବାରେ ପ୍ରଶାସନ ବିଫଳ ହେଉଛି, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଏପରି ଉଦ୍ୟମକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିବା ସହିତ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।